ଓଡ଼ିଶା ସରକାର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 44,000ରୁ ଅଧିକ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି। ଯଦି ଆପଣ ଶିକ୍ଷକ ଚାକିରି ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ମେଗା ଅପରଚ୍ୟୁନିଟି। ଏହି ନିଯୁକ୍ତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶା ସରକାର ପ୍ରାଥମିକ ଶିକ୍ଷାକୁ ଷ୍ଟ୍ରଙ୍ଗ କରିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। ଏବେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 39,366 ଶିକ୍ଷକ ପଦ ଭ୍ୟାକେଣ୍ଟ ଅଛି, ଆଉ ଡିସେମ୍ବର ସୁଦ୍ଧା 5,000ରୁ ଅଧିକ ଶିକ୍ଷକଙ୍କ ଆବଶ୍ୟକତା ରହିଛି। ଏହି ରିକ୍ରୁଟମେଣ୍ଟ ପର୍ଯ୍ୟାୟକ୍ରମେ ହେବ ଏବଂ 2036 ସୁଦ୍ଧା ବିକଶିତ ଓଡ଼ିଶାର ଡ୍ରିମ୍ ପୂରଣ କରିବ। ଏହି ପ୍ରୋସେସରେ କଣ୍ଟ୍ରାକ୍ଚୁଆଲ ଶିକ୍ଷକଙ୍କୁ ରେଗୁଲାର କରାଯିବ ଏବଂ ପ୍ରାଥମିକ ବିଦ୍ୟାଳୟ ଓ ଶିଶୁ ବାଟିକା ପାଇଁ ନୂଆ ଶିକ୍ଷକ ନିଯୁକ୍ତି ହେବେ। 2025-26 ଶିକ୍ଷାବର୍ଷରୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିଶୁ ବାଟିକା ଯୋଗ ହେବେ, ତେଣୁ ଏକ୍ସଟ୍ରା ଟିଚର ଦରକାର ଅଛି। ଏଥିସହ ଏମ୍ଏଲ୍ଇ ଏଜୁକେସନକୁ ରାଜ୍ୟର ସବୁ ଜିଲ୍ଲାକୁ ବ୍ୟାପକ କରାଯିବ। ଏବେ 17 ଜିଲ୍ଲାରେ ଚାଲୁଥିବା ଏହି ଶିକ୍ଷା ସମସ୍ତ ଜିଲ୍ଲାକୁ ରିଚ୍ କରିବ ଏବଂ 21ଟି ଟ୍ରାଇବାଲ ଲାଙ୍ଗୁଏଜ ପାଇଁ ଶିକ୍ଷକ ନିଯୁକ୍ତି ହେବେ। ପ୍ରଥମ ଫେଜ୍ରେ 10,000 ଏମ୍ଏଲ୍ଇ ଶିକ୍ଷକ ଏବଂ 2 ବର୍ଷରେ 4160 ସ୍ପେଶାଲ ଟିଚର ନିଯୁକ୍ତି ପାଇବେ। ଆବେଦନ ପ୍ରକ୍ରିୟା ବିଷୟରେ ଡିଟେଲ୍ସ ପାଇଁ ଅଫିସିଆଲ ୱେବସାଇଟ୍ ଚେକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ ଓ ଆପ୍ଲିକେସନ୍ ଡେଟ୍ ଶୀଘ୍ର ଘୋଷଣା ହେବ। ଅଧିକ ଅପଡେଟ୍ ପାଇଁ ଆମ ସହ କନେକ୍ଟେଡ୍ ରୁହନ୍ତୁ। ଏହା ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି। ଶିକ୍ଷକ ହେବାର ସ୍ୱପ୍ନକୁ ରିଆଲିଟି କରିବା ପାଇଁ ଏହା ଏକ ପରଫେକ୍ଟ ଚାନ୍ସ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।